ଠାରୁ ରହିଲା ଶକୁନି ତୋ ନା ଆଜି ଠାରୁ ରହିଲା ଶକୁନି। ହେ ଗୁଣଗ୍ରାହୀ ବିବେକୀ ଭକ୍ତ, ଶକୁନିର ଅର୍ଥ କଣ ନା ଶକୁନି ଶବ୍ଦଟା ଦେଲା କାହିଁକି ପୁଅର ନା ଶକୁନି ବୋଲି କହିଲା। ସେ କହିଛି ମୁଁ 100 ଭାଇকে ମାରିବି। ସେଇଠି 100 ପୁତ୍ରଙ୍କୁ ବା 100 ଭାଇଙ୍କୁ ପୁରେ କୁମନ୍ତ୍ରଣା ଦେଇ ନିରେ ନିଧନ କରିବ। 100 ଭାଇ ଦୁର୍ଯ୍ୟୋଧନର 100 ଭାଇ, ଦୁର୍ଯ୍ୟୋଧନର ଯୋଉ 100 ଭାଇ 100 ଭାଇ କି ପୁରେ କୁମନ୍ତ୍ରଣା ଦେଇ ନିରେ ନିଧନ କରିବ। ତେଣୁ ତୋ ନା ଆଜି ଠାରୁ ହେଇଗଲା ଶକୁନି। ସେଇ ଶକୁନି ରହିଛି ସବୁ ମଲେ, ସବୁ ମଲେ। ସେଦିନ ଶକୁନି ତ ରହିଛି, ଇଏ ମନ୍ତ୍ରୀ କେମିତି ହେଲା ଦୁର୍ଯ୍ୟୋଧନ ପାଖରେ ଦେଖୁଛି। ସବୁ ଭାଇ ଯାକ ଚୁରୁବୁରୁ ହେଇକି ମରିଛନ୍ତି, ତାରି ଭିତରେ ବଞ୍ଚି ରହିଛି ଆପଣଙ୍କର ଶକୁନି। ବାପା